ରେବତୀରେ ପ୍ରକାଶିତ ମୋ କବିତା ଆଶା। ମନରେ ଅନେକ ଆଶା ବାନ୍ଧି ଚାଲିବାକୁ ହୁଏ ଜୀବନ ପଥେ। କେବେ ବିଷାଦର ଛାୟା ତ କେବେ ସୁଖର ଆଲୁଅ। ଜୀବନ ଜଞ୍ଜାଳରେ ଛନ୍ଦି ବଞ୍ଚିବାକୁ ହେବ, ବଞ୍ଚିବାକୁ ହେବ। ପାହାଡ଼ ପାହାଡ଼ କେତେ ଯେ ଦୁଃଖର ପାହାଡ଼ ଚଢ଼ି ଦେଖିବାକୁ ହେବ ନୂଆ ସ୍ୱପ୍ନ। କଣ୍ଟା ଭିତରେ ଫୁଲର ପାଖୁଡ଼ା, ପାଖୁଡ଼ା ଭିତରେ ବାସନା ମହକ ଟାଣିବାକୁ ହେବ, ଟାଣିବାକୁ ହେବ। ଆଶା ଆଶା ପଥର ଭିତରେ ଜଇଁ ଉଠୁଥିବା କଅଁଳ ଗଛ ପରି ମୁକ୍ତ ଆକାଶକୁ ଦେଖି ବଞ୍ଚିବା ଶିଖେ। ଯନ୍ତ୍ରଣା କ'ଣ? ଯନ୍ତ୍ରଣା କ'ଣ ତାଠାରୁ କିଏ ଅବା ଅଧିକ ଜାଣେ? ତାପରି କଷ୍ଟ ସହିବାକୁ ହେବ, ସହିବାକୁ ହେବ। ବାଦଲ ଭିତରେ ଭାସି ଭାସି ଉଡ଼ି ଯାଉଥିବା ପକ୍ଷୀକୁ ପଚାର କେଉଁ ଆଶା ନେଇ ଗଗନକୁ ଛାନ୍ଭିନ୍ କରେ। ମୁଠାଏ ଦାନା ପେଟର ଜ୍ୱାଳାକୁ ଜିଣିଯାଏ, ପୁଣି ଦିଏ ଆଖିରେ ଅସରନ୍ତି ହସ। ସେ ହସ ସାଇତିବାକୁ ହେବ, ସାଇତିବାକୁ ହେବ। ଆଶା ଆଶା ମିଞ୍ଜି ମିଞ୍ଜି ଜଳୁଥିବା ମାଟି ଦୀପ ପରି ନିଜେ ଜଲି ଜଲି ସୁଖ ବାଣ୍ଟେ ସଲିତା ସରିବା ଯାଏଁ। ଉତ୍ସାହର ଘିଅ ଭରି ଜଲି ଉଠେ ନୂଆ ଆଶାର ଆଲୁଅ ସଞ୍ଚାରେ। ବିଶ୍ୱାସ ବାନ୍ଧିବାକୁ ହେବ, ବାନ୍ଧିବାକୁ ହେବ, ବାନ୍ଧିବାକୁ ହେବ।